ନମସ୍କାର, ରେଡ଼ିଓ ଓଡ଼ିଶାର ମଧ୍ୟାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ସବିତା। ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶୁଣିନେବା ମୁଖ୍ୟ ଖବର। ଆଜିଠାରୁ ମାଓବାଦୀଙ୍କ ପିଏଲ୍ଜିଏ ସପ୍ତାହ। କୋରାପୁଟ, ମାଲକାନଗିରି ଓ ରାୟଗଡ଼ାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନୟାଗଡ଼ରେ ପୁଣି ଯୋଡ଼ା ଶିଶୁକନ୍ୟା ଜନ୍ମ, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଢେଙ୍କାନାଳ ବିଆର୍ଜି କାରଖାନାରେ ମଜଦୁର ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ସୁନ୍ଦରଗଡ଼ରେ ସିଏମ୍ଏସ୍ ଏଜେନ୍ସି କର୍ମଚାରୀଙ୍କଠାରୁ ଟଙ୍କା ଲୁଟ୍ ଘଟଣା, ପୋଲିସର ତଦନ୍ତ ଆରମ୍ଭ। ଏବଂ ହକି ବିଶ୍ୱଲିଗ୍, ଇଂଲଣ୍ଡକୁ ହରାଇଲା ଜର୍ମାନୀ। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ଡ୍ର, ଆଜି ଖେଳାଯିବ 4ଟି ମ୍ୟାଚ୍। ବର୍ତ୍ତମାନ ଖବର ବିସ୍ତୃତ ଭାବରେ। ଆଜିଠାରୁ ମାଓବାଦୀମାନେ ପିଏଲ୍ଜିଏ ସପ୍ତାହ ପାଳନ କରୁଛନ୍ତି। ପ୍ରତିବର୍ଷ ଡିସେମ୍ବର 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ପାଳନ କରିଥାନ୍ତି। ମାଲକାନଗିରି, କୋରାପୁଟ ଓ ରାୟଗଡ଼ାର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଛି। 3ଟି ଜିଲ୍ଲାରେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ରାୟଗଡ଼ାର ମାଓପ୍ରବଣ ନିୟମଗିରି, କାଶୀପୁର, କଲ୍ୟାଣ ସିଂହପୁର ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ବିଚ୍ଛିନ୍ନାଞ୍ଚଳରେ ପ୍ରଥମ ଥର ଲାଗି ମାଓବାଦୀ କ୍ୟାମ୍ପ ଅଫିସ୍ ଖୋଲିଛନ୍ତି ବୋଲି ସୂଚନା ମିଳିଛି। ଆଜି ଏହାର ଉଦ୍ଘାଟନ ହେବାର ରହିଛି। ତୋଟାଗୁଡ଼ାରେ ଏକ ଘର କରି ସେଥିରେ ଲାଲ ରଙ୍ଗ ଦିଆଯାଇଥିବା ଦେଖିବାକୁ ମିଳିଛି। ମାଓ ପ୍ରଭାବିତ ଅଞ୍ଚଳରେ ଯାତାୟତ ବାଧାପ୍ରାପ୍ତ ହୋଇଛି। କୋରାପୁଟ, ରାୟଗଡ଼ା ଓ ମାଲକାନଗିରିରେ ସରକାରୀ ବସ୍ ସେବା ବନ୍ଦ ରହିଛି। ରାୟଗଡ଼ାର 8ଟି ରାସ୍ତା ଓ ମାଲକାନଗିରିରେ ମଧ୍ୟ ବିଭିନ୍ନ ରାସ୍ତାରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। କନ୍ଧମାଳ ଯୋଡ଼ାମୁଣ୍ଡ ଶିଶୁଙ୍କ ପରେ ନୟାଗଡ଼ରେ ପୁଣି 2ଟି ଯୋଡ଼ା ଶିଶୁକନ୍ୟା ଜନ୍ମ ହୋଇଛନ୍ତି। ସରଣକୁଳ ଅନ୍ତର୍ଗତ ଖଳିପାଟଣା ଗାଁର କିଶୋର କୁମାର ଦତ୍ତଙ୍କ ପତ୍ନୀ ସୁମିତ୍ରା ଶୁକ୍ରବାର ରାତିରେ ଏକ ଘରୋଇ ହସ୍ପିଟାଲରେ ଯମଜ କନ୍ୟା ଜନ୍ମ ଦେଇଛନ୍ତି। ଯମଜ କନ୍ୟାର ପେଟ ଓ ଛାତି ଯୋଡ଼ି ହୋଇ ରହିଛି। ଶିଶୁଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ଶିଶୁଭବନକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଢେଙ୍କାନାଳ ବିଆର୍ଜି କାରଖାନାରେ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ବିଆର୍ଜି ମଜଦୁର ସଂଘ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ବେଆଇନ ଛଟେଇକୁ ପ୍ରତିବାଦ କରି ମଜଦୁର ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ଜଣାପଡ଼ିଛି। ଫ୍ୟାକ୍ଟ୍ରିରେ ଦୀର୍ଘଦିନ କାମ କରି ଆସୁଥିବା ବେଳେ କର୍ମଚାରୀଙ୍କୁ ଛଟେଇ କରୁଥିବା ଅଭିଯୋଗ ଆଣିଛନ୍ତି ମଜଦୁର ସଂଘ। ସୁନ୍ଦରଗଡ଼ ବିଶ୍ରା ଥାନା ସୋରଡ଼ା ବାରିଲୋପଠାରୁ 25 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗତକାଲି ସନ୍ଧ୍ୟାରେ ସିଏମ୍ଏସ୍ ଏଜେନ୍ସିର 5 ଜଣ କର୍ମଚାରୀ ଏଟିଏମ୍କୁ ଟଙ୍କା ଡିପୋଜିଟ୍ କରିବାକୁ ଗାଡ଼ିରେ ଯାଉଥିବା ବେଳେ ସେମାନଙ୍କଠାରୁ ଲୁଟ୍ ହୋଇଥିଲା। ପୋଲିସ ସନ୍ଦେହ କରି କର୍ମଚାରୀମାନଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏହି କର୍ମଚାରୀମାନେ ଏଟିଏମ୍କୁ ଗତକାଲି ରାତିରେ ଗୋଟିଏ ଗାଡ଼ିରେ ଟଙ୍କା ଡିପୋଜିଟ୍ ପାଇଁ ଯାଉଥିବା ବେଳେ ସେମାନଙ୍କଠାରୁ 25 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ଆଣିଛନ୍ତି। 4ଜଣ ଦୁର୍ବୃତ୍ତ ଆସି ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ ଲୁଟ୍ କରିଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ହକି ବିଶ୍ୱ ଲିଗ୍ର ଆଜି 2ୟ ଦିନ। 2ୟ ଦିନରେ 4ଟି ମ୍ୟାଚ୍ ଖେଳାଯିବାର ରହିଛି। ଆର୍ଜେଣ୍ଟିନା ବେଲଜିୟମ, ନେଦରଲ୍ୟାଣ୍ଡ ସ୍ପେନ୍, ଜର୍ମାନୀ ଅଷ୍ଟ୍ରେଲିଆ ଓ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଖେଳାଯିବାର ରହିଛି। ଗତକାଲି ଉଦ୍ଘାଟନୀ ଦିନର ପ୍ରଥମ ମ୍ୟାଚ୍ ଜର୍ମାନୀ ଓ ଇଂଲଣ୍ଡ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ 2-0 ଗୋଲ୍ରେ ଜର୍ମାନୀ ଇଂଲଣ୍ଡକୁ ହରାଇଥିଲା। ସେହିପରି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା 2ୟ ମ୍ୟାଚ୍ 1-1 ଗୋଲ୍ରେ ଡ୍ର ରହିଥିଲା। ମଧ୍ୟାହ୍ନ ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଶୁଣିନେବା ମୁଖ୍ୟ ଖବର। ଆଜିଠାରୁ ମାଓବାଦୀଙ୍କର ପିଏଲ୍ଜିଏ ସପ୍ତାହ। କୋରାପୁଟ, ମାଲକାନଗିରି ଓ ରାୟଗଡ଼ାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନୟାଗଡ଼ରେ ପୁଣି ଯୋଡ଼ା ଶିଶୁକନ୍ୟା ଜନ୍ମ, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଢେଙ୍କାନାଳ ବିଆର୍ଜି କାରଖାନାରେ ମଜଦୁର ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ସୁନ୍ଦରଗଡ଼ରେ ସିଏମ୍ଏସ୍ ଏଜେନ୍ସି କର୍ମଚାରୀଙ୍କଠାରୁ ଟଙ୍କା ଲୁଟ୍ ଘଟଣା, ପୋଲିସର ତଦନ୍ତ ଆରମ୍ଭ। ଏବଂ ହକି ବିଶ୍ୱ ଲିଗ୍, ଇଂଲଣ୍ଡକୁ ହରାଇଲା ଜର୍ମାନୀ। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ଡ୍ର, ଆଜି ଖେଳାଯିବ 4ଟି ମ୍ୟାଚ୍। ଶେଷ ହେଲା ମଧ୍ୟାହ୍ନ ଖବର। ଅଧିକ ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.radioodisha.com। ନମସ୍କାର।